ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ ଏଭଳି ଜଣେ ବ୍ୟକ୍ତିଙ୍କ ସମ୍ବନ୍ଧରେ ଆଲୋଚନା କରିବା, ଯାହାଙ୍କ ବିଷୟରେ ଜାଣିବା ପରେ ପ୍ରତ୍ୟେକଟି ଭାରତୀୟଙ୍କର ମନ ଗର୍ବରେ ଭରି ଉଠିବ। ସେ ବ୍ୟକ୍ତି ଜଣକ କିଏ? ସେ ହେଉଛନ୍ତି ସୌମ୍ୟା ସ୍ୱାମୀନାଥନ, ଯିଏକି 2017 ମସିହାରେ ଭାରତର ପ୍ରଥମ ମହିଳା ଭାବରେ ଡବ୍ଲ୍ୟୁଏଚ୍ଓର ଯୋଗ ଦେଇଥିଲେ ଏବଂ ସେ ଯେତେବେଳେ ଯୋଗ ଦେଇଥିଲେ, ସେ ସେତେବେଳେ ଦ୍ୱିତୀୟ ସର୍ବୋଚ୍ଚ ପାହ୍ୟାରେ ଡାଇରେକ୍ଟର ଭାବରେ ଯୋଗ ଦେଇଥିଲେ। 2019 ମସିହା ଠାରୁ ସେ ଗବେଷଣା ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଆପଣ ଜାଣିକରି ଖୁସି ହେବେ ଯେ ବିଶ୍ୱ ସ୍ତରରେ ବର୍ତ୍ତମାନ ଯେକୌଣସି ଠାରେ ମଧ୍ୟ ଯେଉଁ କରୋନା ଭ୍ୟାକ୍ସିନ୍ ଡେଭଲପ୍ କରାଯାଉଛି, ସେ ସମସ୍ତ ଗବେଷଣା ତାଙ୍କରି ଅଧୀନରେ ହିଁ ହେଉଛି। ଅର୍ଥାତ୍ ସେ ସବୁତକ ଗବେଷଣାର ମୁଖ୍ୟ ଅଛନ୍ତି। ଯେଉଁ କରୋନା ଭୟରେ ଆଜି ସମଗ୍ର ବିଶ୍ୱ ଲକଡାଉନ୍ ଭୟରେ ଥରହର, ସେଭଳି ଭୟକୁ ଦୂର କରିବା ପାଇଁ ଗବେଷଣାର ଦାୟିତ୍ୱ ଏହି ସାହସୀ ମହିଳା ଡକ୍ଟର ସୌମ୍ୟା ସ୍ୱାମୀନାଥନ ନିଜ କାନ୍ଧରେ ନେଇଛନ୍ତି। ତେଣୁ ଆମେ ତାଙ୍କୁ ସେଲ୍ୟୁଟ୍ ଜଣାଉଛୁ ଏବଂ ଏହି ଭିଡ଼ିଓଟି ଆପଣଙ୍କ ନିକଟରେ ପ୍ରସ୍ତୁତ କରୁଛୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଏହାକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।